এইটা গোটে ରୋଷେଇ ପ୍ରଧାନ ଆଚାର୍ଯ୍ୟ ଆଉ ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ପୂର୍ବତନ ଆଚାର୍ଯ୍ୟ ଆଉ ସମ୍ପାଦକ ଦେଖ ସମ୍ପାଦକ ଏଇନା ଦେଖିପାରିବେ ଏଇ ତେଲକୋଇ ସମ୍ପାଦକ ଏଇ ଜଗମୋହନପୁର ସମ୍ପାଦକ ମୁହଁ ଦେଖଉନାହାନ୍ତି ଦେଖେଇବେନି କା ଏମାନେ କରୁଛନ୍ତି ରୋଷେଇ ଏମାନଙ୍କ ଦ୍ୱାରା ଆଉ ଭୋଜି ସମ୍ପାଦିତ ହଉଛି ଦେଖନ୍ତୁ ଏ ଜଗମୋହନପୁର ଶିଶୁ ମନ୍ଦିର ସମ୍ପାଦକ ଇଏ ପୂର୍ବତନ ଆଚାର୍ଯ୍ୟ ବଳିଷ୍ଠ ଆଚାର୍ଯ୍ୟ ଆମ ଗିରିଜ ଭାଇ ହେଉଛନ୍ତି ତେଲକୋଇ ସମ୍ପାଦକ ଆଉ ଛାଣୁଛନ୍ତି ଆମ ପ୍ରଧାନ ଆଚାର୍ଯ୍ୟ ନୀର ଭାଇ ଏଇ ସ୍ତରର ଭୋଜି ଆମର ହଉଛି ଭୋଜିର ସ୍ତର ଦେଖନ୍ତୁ ଭୋଜିର ଛଣା ହଉଛି ଏ ଛୁଇଁ ବି ଛାଣି ଦିଅନ୍ତି କି ମୁଁ ଜାଣିନି ଏଇଟା ନୂଆ ଦେଖିଲି ଏ ହେଲା ସାରଙ୍ଗ ଭାଇ ଉଦ୍ୟୋକ୍ତା କେତେ କୁଣିଆ ଆପଣଙ୍କର ପହଞ୍ଚିଲେ ମାଉସୀ ଘର 3 ଜଣ ଯାକ ନାନୀ ଓହୋ ଜଣେ ଛତୁ ହଉଛି ଆମର ଜଣେ ତରକାରୀରେ ପକେଇଛନ୍ତି କି ଭାତ ଡାଲି ତରକାରୀ ଛତୁ କ୍ଷୀରି ଭଜା ଆମେ ବାହାରେ ପହଞ୍ଚିଲୁ ତାପରେ 1:30 ଭିତରେ କିଣିଦବ ଚୁଲି ହେଇଗଲା ତାପରେ ଆଇଟମ 4ଟା ଜାଗାରେ ଚୁଡ଼ା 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 ଖାଇସାରିଲେଣି ତରଭୁଜ ଆପଣ ପାଇଁ କିଛି ଖାଇପାରିବେ ଚୁଡ଼ା ତରଭୁଜ ଯାଇଛନ୍ତି ସବୁ ଚଢ଼ିକି ସଂଖ୍ୟା ଆମେ ତ ଆସିଲା ବେଳକୁ 8-10 ଭିତରେ ଆମେ ରଖିଥିଲୁ ସେ ସଂଖ୍ୟା ସେ ବଢ଼ି ବଢ଼ି 25 ହେଇଗଲା ଭାତ ହେଇଯିବ ଟିକେ ନା ସର୍ଟେଜ ହବ କଣ କରିବା 3 କିଲୋ ହେଇଛି 3 କିଲୋ ନା 5 ଜଣକୁ ସର୍ଟେଜ ହବ କହୁଛନ୍ତି ଆପଣଙ୍କ ପେଟରେ ଖାଇଲା ଭଳିଆ କେତେ ଲାଗୁଛି ନା ଆପଣଙ୍କୁ ଚିନ୍ତା କର ଲୋକ ମରିଗଲାଣି ମୋର ଏ ଜାଲିରେ ଜାଲି ଆରେ ଏଇ ଛତୁଆ ତରକାରୀ ତ 5 ଜଣଙ୍କର ପେଟ ପୁରିବ ଯେତିକି ଅଛି ଭଜାଗିରି ନାଇଁ 25 ଜଣ ହେଲେଣି ଅପ୍ରତ୍ୟାଶିତ ଭାବରେ ପହଞ୍ଚୁଛନ୍ତି କଣ କରାଯିବ ଆମ ସିରିଆ ଭାବରେ 3 ଜଣ ଭାଇ ପହଞ୍ଚିଗଲେ ଦୁର୍ଭାଇ ସାଙ୍ଗେ ଧରିକି ଆସିକି ପହଞ୍ଚିଗଲେ ବାସ୍ ତ ମୁଁ ଟିକେ ଦେଖେଇଦେବ ଆମେ ଟିକେ ତମକୁ ଦେଖିଦେବୁ ବାସ୍ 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 ଜୟ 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 ବାସ୍ ଭୋକ ହଉଥାଣି ଭୋକ ହେଲାଣି ଯିବା ଯିବା ଏଇ ଚୌପତି ଆମର ମାନେ ସବୁ ପତ୍ର ତୋଳିକି ଆଇଲେ ହାରି ଜଙ୍ଗଲରୁ ଭାଇମାନେ ଆଉ ସେମାନେ ଖଲି ଖଲି କରାହେଉଛି ଖଲି କେତେ କଲେଣି ଚୌପତି କରାହେଉଛି ଚୌପତି ଏରା ଚୌପତି ଖଲି କାହିଁ ଖଲି ତ ହେଇନି କରିନି ଚୌପତି ଆଉ ଚୌପତିଟା ହେଇଯାଉ ତାପରେ ସେମାନେ ଖଲି କରିବେ ହଁ ଚୌପତି ବନା ହଉଛି